ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସକାଳ ଆରମ୍ଭ ହେଇଛି ପ୍ରଭୁଙ୍କ ପୂଜା ପାଖରୁ। ଗଣେଶଜୀ, କାହ୍ନା ନହେଲେ ସକାଳଟା ଭଲ ଲାଗେନି। ତାପରେ ପରେ ଆମର ହେଇଛି ବ୍ରେକଫାଷ୍ଟ ତିଆରି। କ'ଣ? ଲାଉ ସନ୍ତୁଳା। ଲାଉ ସନ୍ତୁଳା ପାଇଁକି ଯେତିକି ନିଜ ଦେହ ପାଇଁ ଲାଉ ସନ୍ତୁଳାର ଆବଶ୍ୟକତା ବହୁତ ରହିଛି। ଦେଖନ୍ତୁ, ପିଆଜ, ପ୍ରଥମେ ପିଆଜ, ତାପରେ ଜିରା ଫୁଟଣ ପକାଇକି ଜରିଦେଲେ। ତାପରେ ଆମେ ପକାଇଦେବା ଲାଉ। ତାପରେ ପିଆଜ ଟିକେ ଜରି ହେଲା ପରେ, ଆଉ ଗାଁରେ ତ ଜାଣିଛନ୍ତି, ଆମର ଗ୍ୟାସ୍, ହିଟର୍ ଏଗୁଡ଼ାକ ସବୁ ୟୁଜ୍ ନ କରି ଆମେମାନେ ଚୁଲିରେ ଭଲ ଭାବରେ ରୋଷେଇ ତିଆରି କରୁ। ଲାଉ ପକା ହେଇଛି। ଲାଉ ଦେହରେ ହଳଦୀ, ଲୁଣ, ତା ସାଙ୍ଗରେ ସାରୁ, ଆଳୁ ଏସବୁ ଦିଆହେଇଛି। ତାପରେ ତାକୁ ସିଝିବା ପାଇଁକି ଛଡ଼ା ହେଇଗଲା। ବହୁତ ସମୟ ସିଝିବା ପାଇଁ ଛଡ଼ା ହେଇଗଲା, ଯେମିତି ସାରୁ ଆଉ ଲାଉ, ଆଳୁ ଏଗୁଡ଼ାକ ସବୁ ଭଲ ଭାବରେ ସିଝିଯିବ। ଆଳୁଟା କ'ଣ ହେଇଛି ନା, ଆମର କାଲି ସିଝା ହେଇକି ରଖା ହେଇଥିଲା, ସେଇ ଆଳୁକୁ କଟା ହେଇକି ପକା ହେଇଯାଇଛି। ନହେଲେ ଆପଣମାନେ ତାକୁ ଛୋଟ ଛୋଟ କାଟିକି ମଧ୍ୟ ସାରୁକୁ, ଯେଉଁ ଆଳୁକୁ ପକାଇ ପାରିବେ। ଇଏ ଯେତିକି ଟେଷ୍ଟ ଲାଗିବ, ତା ସାଙ୍ଗରେ କ'ଣ ନା, ଆମକୁ ଖାଇବାକୁ ତ ପାଟିକି ବହୁତ ସ୍ୱାଦ ଲାଗିବ, ତା ସାଙ୍ଗରେ କ'ଣ ହେବ ନା, ଆମ ଶରୀର ପାଇଁ ମଧ୍ୟ ବହୁତ ହିତକାର ହେଇଥାଏ ଲାଉ। ଯେମିତି ଆମର ବଡ଼ିରେ କୋଲେଷ୍ଟ୍ରୋଲ୍ କମିଯିବ, ଆଉ ଡାଇବେଟିସ୍ ଫାଇବେଟିସ୍ ଏସବୁ ପେସେଣ୍ଟ ପାଇଁକି ମଧ୍ୟ ଲାଉର ବହୁତ ମାନେ ଆବଶ୍ୟକତା ରହିଛି। ତାକୁ ଆପଣ ଗରମ ଗରମ ରୁଟି ସାଙ୍ଗରେ ଲାଉ ସନ୍ତୁଳା ଖାଇପାରିବେ, ନହେଲେ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇପାରିବେ, ଭଲ ଲାଗିବ। କାରଣ ଯେଉଁ ମାନେ ବର୍ତ୍ତମାନ ସମୟରେ ଏଗୁଡ଼ାକ ଆମ ଦେହ ପାଇଁ ଅଧିକା ଦରକାର, ଆବଶ୍ୟକତା। ଲାଉ ସନ୍ତୁଳା ଏସବୁ ଜିନିଷ ଆମ ଶରୀର ପାଇଁ ବହୁତ ଆବଶ୍ୟକତା ରହିଛି। ଏ ଯେଉଁ ଯେମିତି ମାନେ ବର୍ତ୍ତମାନ ଯୁଗରେ ଯେତେ ଫାଷ୍ଟଫୁଡ଼୍ ଏଗୁଡ଼ାକ ସବୁ ଆସୁଛି, ସେଗୁଡ଼ାକ ନ ଖାଇ ଆମେ ଯଦି ସନ୍ତୁଳା, ଲାଉ ଏଗୁଡ଼ାକ ଖାଇବା, ତାହେଲେ ଆମ ଦେହ ପାଇଁ ବହୁତ ଉପକାରୀ ରହିବ। ବାଇ ବାଇ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ନେଇକି, ନୂଆ କିଛି କଥାକୁ ନେଇକି, ନୂଆ ଭିଡ଼ିଓକୁ ନେଇ। ଆଜି ଇଚ୍ଛା ହେଇଗଲା ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଆଉ ତା'ର ମଧ୍ୟ ଉପକାରିତା ବୁଝେଇବା ପାଇଁକି। ହେଇସାରିଲା ପରେ ଆମେ ସେଥିରେ ଧନିଆ ପତ୍ର, ଜିରା ଗୁଣ୍ଡ ବି ଟିକେ ପକାଇଦେଲେ ଭଲ ଲାଗିବ, ଆହୁରି ଟେଷ୍ଟ ଲାଗିବ। ବାଇ ବାଇ ସାଙ୍ଗମାନେ, ଯଦି ଭଲ ଲାଗେ